ଆମ ଆଗରେ ଦେଖିଲେ ସେନ୍ତା ଆମ ପଛରେ ଦେଖିଲେ ସେନ୍ତା ଏନ୍ତା ବାବା ଆଟି ଟିକେ ଜଲ୍ଦି ପକା ଏ ମା ତତାଳେ ହାଇ ବାଡ଼ି ପଡ଼ା ତୁ କାଇଁ ଏମିତି ହଉଛୁ ମୋ ବେପାର ମାନ୍ଦା କରିବୁ ତୋତେ ଆଉ କୋଉଠି ଜାଗା ମିଳୁନି ତୁ ଏଠି କାଇଁ ଠିଆ ହେଇଛୁ ହେଲା ଏଇଟା ପରା ବେପାର କରିବା ଜାଗା ନା ନା ତୁ ଆଉ କୋଉଠି ଯା ଠିଆ ହେବୁ ତୋ ମନକୁ ଆଉ ମୁଁ ଏଇଠି ଠିଆ ହେବି ଏଇଠି ବେପାର କରିବି ଗୁଲିଆଟା ଗୁଲିଆଟା ମରି ଯାଉଥାଏ କି ମୁଁ ମରି ଯାଉଥାଏ କି ଆଲୋ ମା ଆଲୋ ମଲି ବିଛା କାମୁଡ଼ିଲା ହେଇ ବାଡ଼ି ପଡ଼ା ମୋ ସାଙ୍ଗ ରେକର୍ଡି ଡ୍ୟାନ୍ସ ତୁ ଡ୍ୟାନ୍ସ କଲୁ ଏ ଯୋଉ ନାଗିନ ଗୀତ ଡ୍ୟାନ୍ସ କଲୁ ଟିକେ ତୁ ମତେ କଣ ରେକର୍ଡି ଡ୍ୟାନ୍ସ करे ନା ନାଗିନ ଗୀତ ଡ୍ୟାନ୍ସ ତୁ ପାଟି କନା ତୁ ଗଲୁ ଏଠୁ ଯା ଡ୍ୟାନ୍ସ କର ଟିକେ ଯା ତୁ ଯା ତୁ ଆଉ ଏଠି ଠିଆ ନା ହେଲା ମୁଁ ଠିଆ ହେବି ରାତି ବିକାଳ ବସ୍ ଷ୍ଟାଣ୍ଡ କୁ ଯା ଠିଆ ହେବୁ ସେଠି ହାଉଲ ଯା ଯା ବାଡ଼ି ପଡ଼ା ଯା ଭଲ ତୁ ଯାଉନା ଆଉ କୋଉଠି କରିକି ଠିଆ ହେବୁ ଶାନ୍ତି ପାଇଗଲା ବାଡ଼ି ପଡ଼ା ଶାନ୍ତି ପାଇଗଲା ଯା ଏ ନାଗିନ ଗୀତ ଡ୍ୟାନ୍ସ କଲୁ ଟିକେ ଦେଖିନାନି ହଉ ଯା ଓକେ ମୁଁ ବାହାଘରକୁ ଯିବୁ କେତେ ପଇସା ନେବୁ ହେ ତୋ ବାହାଘରକୁ ମୁଁ ଯିବି ତୁ ଯା କଥା ତ କହୁଛି ତୋ ପୁଅ 21 ଟା ମୁଁ ଏଠି ଯାଇ ଝୁମକି ନାଟ କରିବି ଯା ବାଡ଼ି ପଡ଼ା